ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲଡ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବଲଡ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଆଡ଼ଭର୍ଟାଇଜମେଣ୍ଟ, ପଦବୀର ନାଁ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ରହିଛି, ଯେଉଁଥିରେ ମୋଟ ଉପରେ 3 ପଦବୀ ରହିଛି, ସେଥିରୁ UR ଅନରିଜର୍ଭ ରହିଛି ଗୋଟିଏ ପୋଷ୍ଟ ଏବଂ ST ମାନଙ୍କ ପାଇଁ ରହିଛି ମୋଟ ଉପରେ 2 ପୋଷ୍ଟ, ଟୋଟାଲ୍ ଉପରେ 3 ପୋଷ୍ଟ ରହିଛି। ଯେଉଁଟା UR ରହିଛି ସେଥିରେ ଅଲ୍ କାଷ୍ଟ ପିଲା ଆବେଦନ କରିପାରିବେ, ଏବଂ ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ୍ ରହିବ ଅଫ୍ଲାଇନ୍, ଅଫ୍ଲାଇନ୍ ଗଲେ ଆପଣ ପୋଷ୍ଟ ଅଫିସ୍ରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିପାରିବେ, କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲ୍ରେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କର 100 ରହିଛି ଆପ୍ଲିକେସନ୍ ଫି ଜେନେରାଲ୍ SC BC OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଯେଉଁ ଆପ୍ଲିକେସନ୍ ଫିଟା ରହିଛି ସେଇଟା ଆପଣ ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଏବଂ ଏହାର ଆବେଦନର ଶେଷ ତାରିଖ ରହୁଛି 5/2/2019, ଆବେଦନର ଶେଷ ତାରିଖ, ଅର୍ଥାତ୍ ଏହି ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ ଦା ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି 8 ଭବାନୀପାଟଣା, ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ପ୍ରୋସେସ୍ରେ ଆପଣ ଫାଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍, ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ ସେମାନଙ୍କର ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ, ଦେନ୍ର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ପାସ୍ କଲା ପରେ ଆପଣଙ୍କର ଭାଇବା ବଏସ୍ ରହିବ। ନେକ୍ସଟ ରହିବ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, କ୍ୱାଲିଫିକେସନ୍ ମଷ୍ଟ ହେଇ ପାସ୍ ପ୍ଲସ୍ ଟୁ ଏକ୍ଜାମିନେସନ୍, ଆପଣ ମିନିମମ୍ ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍ ଆର୍ଟ୍ସ ସାଇନ୍ସ କମର୍ସ ଯାହା ବି ହେଉ ପ୍ଲସ୍ ଟୁ ପାସ୍ କରିଥିବେ। ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ମିନିମମ୍ ଆପଣଙ୍କର କମ୍ପ୍ୟୁଟରରେ DCA ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟା 6 କୋର୍ସ ରହୁଛି, ତ ସେଇଟା ଆପଣ ନିହାତି ଭାବରେ କରିଥିବା ଦରକାର। PGDC ଅଛି ଯଦି ଆପଣ ଆପ୍ଲାଏ କରିପାରିବେ। ଏବଂ ବୟସ ସୀମା ରହିବ 18-32 ବର୍ଷ, 5/2/2019 ସୁଦ୍ଧା ଆପଣଙ୍କର ବୟସ ସୀମା 18-32 ବର୍ଷ ଭିତରେ ରହିବ। ଅପର୍ ଏଜ୍ ରିଲାକ୍ସେସନ୍ ପାଇବେ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇବେ। ଏବଂ ସାଲାରୀ ରହିବ ଆପଣଙ୍କର 5,200-20,200, ଇଏ ରହିବ ସ୍କେଲ୍ ପେ ଆପଣଙ୍କର, ଦେନ୍ ଆପଣଙ୍କର ଗ୍ରେଡ୍ ପେ ପାଇବେ 2,400 ପର୍ ମନ୍ଥର ସାଲାରୀ ରହିବ। ୟାପରେ ଆପଣଙ୍କର ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦେବେ, ଦେଖନ୍ତୁ ଫାର୍ଷ୍ଟ ରହିବ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ବି କ୍ୱାଲିଫିକେସନ୍ ଅଛି ସବୁ ଜେରସ୍ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଠିକ୍ ସେମିତି ଜେରସ୍ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ଟ୍ରେଜେରୀ ଚାଲାଣି ଇନ୍ ଓରିଜିନାଲ୍ ଦେବେ, ଏଇଟା ଜେନେରାଲ୍ SC BC OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ନେକ୍ସଟ ରହିଛି କାଷ୍ଟ ସାର୍ଟିଫିକେଟ୍, ଜେନେରାଲ୍ କ୍ୟାଣ୍ଡିଡେଟ୍ମାନେ ଦେବେନି, ଆଉ ସବୁ ପିଲା ଦେବେ, OBC SC BC SC ST ସମସ୍ତଙ୍କ ପାଇଁ ରହିଛି କାଷ୍ଟ ସାର୍ଟିଫିକେଟ୍। ତାପରେ ରହୁଛି ଆଉ ଗୋଟେ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ଜେରସ୍ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, 2 ରହିବ 2 ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, 2 ଉପରେ ସିଗ୍ନେଚର୍ କରିବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟିଏ ଆଟାଚ୍ କରିଦେବେ। ନେକ୍ସଟ ରହିବ ଆପଣଙ୍କର 2 ସେଲ୍ଫ ଆଡ୍ରେସ୍ ଏନଭେଲପ୍, 2 ଏନଭେଲପ୍ ଆଣିବେ, ସେଥିରେ ନିଜର ନାମ ଏବଂ ଆଡ୍ରେସ୍ ଲେଖିବେ, ଏବଂ ସେଥିରେ ଆପଣଙ୍କର ପୋଷ୍ଟେଜ୍ ଷ୍ଟାମ୍ପ ମିନିମମ୍ ଲଗେଇବେ 10 ଲେଖାରେ, 10-20 ଟଙ୍କାର ଲଗେଇଥିବେ ପୋଷ୍ଟେଜ୍ ଷ୍ଟାମ୍ପ। ବାସ୍ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଡେସ୍କ୍ରିପ୍ସନ୍ରେ ଆମେ PDF ଲିଙ୍କ ଦେଇଦେଇଛୁ, ୱେବସାଇଟ୍ର ଲିଙ୍କ ଦେଇଛୁ, ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।